Hello guys, welcome to another new vlog. ଆଜି ହେଉଛି ପବିତ୍ର ଶ୍ରାବଣ ମାସ ସୋମବାର, ତାହା ପୁଣି ସଂକ୍ରାନ୍ତି ଓ ନାଗପଞ୍ଚମୀ। ଯେହେତୁ ଆଜି ସଂକ୍ରାନ୍ତି, ତ ଗାଡ଼ିଟା ଟିକେ ଧୁଆଧୁଇ କରିଦେଲି। ଆଗରୁ ମୁଁ ଗାଡ଼ି ଧୋଇ ସାରିଥିଲି, ତ ଆଜି ଖାଲି ଚକ ଗୁଡ଼ାକରେ ପାଣି ପକାଇ ମୁଁ ବାହାରି ପଡ଼ିଲି ମନ୍ଦିର ଅଭିମୁଖେ। ସାଙ୍ଗମାନେ, ଆପଣ କେଉଁ ମନ୍ଦିର ଯାଇଛନ୍ତି ଆଜି, କମେଣ୍ଟରେ ନିହାତି ଜଣାଇବେ। କିଛି ସମୟ ପରେ ମୁଁ ପହଞ୍ଚି ଯାଇଥିଲି ସ୍ୱପ୍ନେଶ୍ୱର ମନ୍ଦିରରେ। ଏହି ମନ୍ଦିରକୁ ପ୍ରାୟତଃ ତିନି ଖଣ୍ଡ ଗାଁର ଲୋକମାନେ ସଦାବେଳେ ପୂଜା କରିବାକୁ ଆସିଥାନ୍ତି। ମନ୍ଦିରଟି ଦେଖିବାକୁ ବାହାର ପଟୁ କିଛି ଏଇଭଳି। ଚାଲନ୍ତୁ ଯିବା ଏବେ ମନ୍ଦିର ପରିସର ଭିତରକୁ। ପ୍ରଥମେ ନବଗ୍ରହକୁ ମୁଣ୍ଡରେ ଲଗାଇ ମୁଁ ଯାଉଛି ମନ୍ଦିର ଭିତରକୁ। ମୁଁ ତ ଜାଣିନି ବୃଷଭ କାହିଁକି ମହାଦେବ ଆଡ଼କୁ ମୁଖ କରି ରହିଥାଏ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଏହି କୋଶ୍ଚିନ୍ଟି ମୋର ଭଉଣୀମାନଙ୍କ ପାଇଁ। ପ୍ରଶ୍ନଟି ହେଉଛି, 16 ସୋମବାର ବ୍ରତ କଲେ କାଳେ ଭଲ ବର ମିଳେ। କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ, କ'ଣ ଏହା ସତ? ମୋର ଅନୁରୋଧ, କେହି ବି ଦେହକୁ ନେବେନି କି ଖରାପ ଭାବିବେନି। ଯେହେତୁ କୋଶ୍ଚିନ୍ଟି ମୋର ମନରେ ଉଙ୍କି ମାରୁଥିଲା, ସେଥିପାଇଁ ପଚାରିଦେଲି। ମନ୍ଦିର ଦର୍ଶନ, ଗାଡ଼ି ପୂଜା କରିସାରିବା ପରେ ମୁଁ ପହଞ୍ଚିଗଲି ଘରେ। ଆଜି ବି ସବୁଦିନ ଭଳି ମୁଁ ମୋର କର୍ମକ୍ଷେତ୍ରରେ ଲାଗିଗଲି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ହର ହର ମହାଦେବ।